ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଗତ ଏକାଦଶୀରେ ମଧ୍ୟ ଯେହେତୁ ମହାପ୍ରଭୁ ଜଳକ୍ରୀଡ଼ା କରିଥିଲେ ଭିତର ଚନ୍ଦନ ଯାତ୍ରାରେ, ନୀତିକାନ୍ତି ବିଳମ୍ବ ହୋଇଥିଲା ଏବଂ ଗତକାଲି ମଧ୍ୟ ସାବିତ୍ରୀ ଅମାବାସ୍ୟାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଜଳକ୍ରୀଡ଼ା କରିଥିଲେ, ସେଥିପାଇଁ ମଧ୍ୟ ଆଜି ନୀତିକାନ୍ତି ବିଳମ୍ବ ହୋଇଛି। ତ ମୋଟାମୋଟି ଭାବରେ କେଉଁଠି ନା କେଉଁଠି ନୀତିକାନ୍ତି ବିଳମ୍ବ ହେଉଛି, ଭକ୍ତଙ୍କ ଉପରେ ପ୍ରଭାବ ପଡ଼ୁଛି। କାରଣ ଦେଖନ୍ତୁ ନୀତିକାନ୍ତି ବିଳମ୍ବ ହେବା ସମୟରେ ଭକ୍ତମାନେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, ଯାହାଫଳରେ ଡହ ଡହ ଖରାରେ ଶିଶୁଛନ୍ତି। ଆପଣ ଜାଣିଛନ୍ତି ଶ୍ରୀମନ୍ଦିରକୁ ପ୍ରତିଦିନ ଲକ୍ଷାଧିକ ଭକ୍ତ ଆସୁଥାନ୍ତି, ସେମାନେ ଲମ୍ବା ଲାଇନ୍ରେ ଠିଆ ହେଉଛନ୍ତି, କିଛି ବାଟ ପର୍ଯ୍ୟନ୍ତ ଛାମୁଣ୍ଡିଆ ରହିଛି ମୁଣ୍ଡ ଉପରେ, କିନ୍ତୁ ଆଉ ଯେଉଁ କିଛି ବାଟ ରହିଲା ସେମାନେ ଖରାରେ ଠିଆ ହୋଇଥାନ୍ତି, ଯାହାଫଳରେ ସେମାନେ ବେହୋସ ହୋଇଯିବାର ସମ୍ଭାବନା ରହିଥାଏ, ଅଂଶୁଘାତର ଶିକାର ହେବାର ମଧ୍ୟ ସମ୍ଭାବନା ରହିଥାଏ। ଆମେ ବାସ୍ତବରେ ଆଲୋଚନା କରିବା ଆମ ସହିତ ସୋମନାଥ କୁଣ୍ଟିଆ ବରିଷ୍ଠ ସେବାୟତ ଅଛନ୍ତି। ଆଜ୍ଞା, ନୀତିକାନ୍ତି ବିଳମ୍ବ ଜଳକ୍ରୀଡ଼ା ଏକାଦଶୀ ପାଇଁ ବା ଜଳକ୍ରୀଡ଼ା ନୀତି ପାଇଁ ନୀତିକାନ୍ତି ବିଳମ୍ବ ହେଉଛି, ଏହା ସ୍ୱାଭାବିକ କଥା, କିନ୍ତୁ ଏହାର ପ୍ରଭାବ ତ ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ ପଡ଼ୁଛି ନା, ତ ସେମାନଙ୍କୁ ଏତେ ସମୟ ପାଇଁ ରଖାଯିବାର କାରଣ କ'ଣ? ଜୟ ଜଗନ୍ନାଥ, ମୁଁ ଜଣେ ସାମାନ୍ୟ ସେବକ ଶ୍ରୀମନ୍ଦିରର, ତ ଏତେ ବଡ଼ ନିଷ୍ପତ୍ତି ତ ମୁଁ ନେଇପାରିବିନି, ତଥାପି ଶ୍ରୀମନ୍ଦିରର ବିଳମ୍ବକୁ ନେଇକରି ଯେତେବେଳେ ନୀତିକାନ୍ତି ହୁଏ, ମହାପ୍ରଭୁଙ୍କର ଜଳକ୍ରୀଡ଼ା ହୁଏ, ଭିତରେ ଚନ୍ଦନ ଯାତ୍ରା ଚାଲିଛି, ସେ ଯାତ୍ରା ସମୟରେ ନିଶ୍ଚିନ୍ତ ଭାବରେ ନୀତି ବିଳମ୍ବ କରାଯିବ। ତ ଏଥିପାଇଁକା ଭକ୍ତଙ୍କୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏହା ଏକ ଇଚ୍ଛାକୃତ ବିଳମ୍ବ ବୋଲି କୁହାଯାଏ। ଅର୍ଥ ମନ୍ଦିର ପ୍ରଶାସନ ଏହାକୁ ଜାଣିଶୁଣି ଶ୍ରୀମନ୍ଦିର ପ୍ରଶାସନ ଲୋକଙ୍କୁ ବ୍ରେକ୍ କରିବା ଦ୍ୱାରା ଲୋକ ଲମ୍ବା ଲାଇନ୍ ଲାଗୁଛି, ଆଉ ଲୋକ ଖରାରେ ଡହ ଡହ ଖରା ଠିଆ ଗୋପାଳ ବଲ୍ଲଭ ଚାଲିଯିବ, ସେତେବେଳେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ର ବ୍ୟବସ୍ଥା ବର୍ତ୍ତମାନ ବନ୍ଦ ହୋଇଯିବ, କାରଣ ଲମ୍ବା ଲାଇନ୍ ଲାଗିବେ, ଭକ୍ତଙ୍କୁ ଛଡ଼ାଯିବନି। ଗୋପାଳ ବଲ୍ଲଭ ସମୟରେ ବିଶେଷ କରି ଭକ୍ତମାନେ ହଇରାଣ ହୋଇଥାନ୍ତି। ଦେଖନ୍ତୁ, ଗୋପାଳ ବଲ୍ଲଭ ହଉ ବା ଜଳକ୍ରୀଡ଼ା ହଉ ବା ଭୋଗ ମଣ୍ଡପ ହଉ, ଭୋଗ ସହିତ ନୀତି ସହିତ ଦର୍ଶନାର୍ଥୀଙ୍କୁ କୌଣସି ପ୍ରକାର ରୋକିବାର ବ୍ୟବସ୍ଥାବଳୀ ନିର୍ମାଣ ନାହିଁ, କିନ୍ତୁ ପ୍ରଶାସନ ଆଜି ଇଚ୍ଛାକୃତ ଭାବରେ ଲୋକଙ୍କୁ ରୋକିକିରି ହଇରାଣ କରିବା ପାଇଁ ବାଧ୍ୟ କରୁଛି। ଏଥିପାଇଁ ଆମେ ମଧ୍ୟ ଦୁଃଖିତ ଆଉ ମର୍ମାହତ, କାରଣ ପ୍ରଶାସନ ଠିକ୍ ଭାବରେ ନୀତିକାନ୍ତିକୁ ନେଇକରି ଭକ୍ତଙ୍କୁ ନେଇକରି ଶ୍ରୀମନ୍ଦିର ପରିଚାଳନା କରିବା ପାଇଁ ଯେଉଁ ଟେବୁଲ୍ଟି ଦରକାର ସେ ଟେବୁଲ୍ଟି ବସାଉ ନାହାନ୍ତି। ମ୍ୟାନେଜମେଣ୍ଟ କରିବା, ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରିତ କରିବା ଦିଗରେ ପ୍ରଶାସନ ଫେଲ୍। ଦେଖନ୍ତୁ, ଭକ୍ତଙ୍କ ନିୟନ୍ତ୍ରଣ ଫେଲୁଅର୍ ବୋଲିକା ଆମେ ତ ପ୍ରଶାସନକୁ କେବେ ଦୋଷ ଦେଇପାରିବୁନି, କାରଣ ଆମେ କହୁଛେ ଶ୍ରୀମନ୍ଦିର ନୀତି ସାଙ୍ଗରେ ଭକ୍ତଙ୍କ ସମ୍ପର୍କ ନାହିଁ। ଲୋକଙ୍କୁ ଛାଡ଼ିଦେଲେ ଲୋକ ଦେଳ ଚାରିପଟେ ବୁଲିବେ, ଛାଇରେ ବସିବେ, ଛାଇରେ ଠିଆ ହେବେ, ଯେମିତି ପୂର୍ବରୁ ଚାଲିଥିଲା ସେମିତି ଚାଲନ୍ତା। ତ ଲୋକଙ୍କୁ ଡିଟରମିନ୍ କରି 2 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ରୋକିଦେବା ଫଳରେ ଆଜି ଯାହା ଖରା ହେଉଛି, ତାହେଲେ ମୃତ୍ୟୁର ବି ଆଶଙ୍କା ରହିପାରେ। ତ ଆମେ ଚାହୁଁନୁ ଯେ ଭକ୍ତଙ୍କର କ୍ଷତି ହେଉ ବୋଲିକା, ଆମେ ସଦାବେଳେ ଚାହୁଁଛୁ ସର୍ବେ ଭବନ୍ତୁ ସୁଖିନା। ବଡ଼ ସମାଧାନ ହେଉଛି ଯଦି ଚାରିଦ୍ୱାର ଖୋଲା ହେଇଯାଆନ୍ତା, ସବୁ କିଛି ସମାଧାନ ହୁଅନ୍ତା। ନୀଳିମା, ଆପଣ ଜାଣିଛନ୍ତି ବର୍ତ୍ତମାନ କେବଳ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି, ପଶ୍ଚିମ ଦ୍ୱାର ଦେଇ ଯାଉଥିଲେ, କିନ୍ତୁ ଯେହେତୁ ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ପଶ୍ଚିମ ଦ୍ୱାର ଦର୍ଶନ ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇଛି, କେବଳ ଶ୍ରୀମନ୍ଦିର ସିଂହଦ୍ୱାର ହିଁ ଏକମାତ୍ର ପ୍ରବେଶ ପଥ। ଆଜ୍ଞା, ଶ୍ରୀମନ୍ଦିର ସିଂହଦ୍ୱାର ଏକମାତ୍ର ପ୍ରବେଶ ପଥ, ବାକି 3 ଦ୍ୱାର ବନ୍ଦ, ଯଦି 4 ଦ୍ୱାର ଖୋଲା ଯାଆନ୍ତା ଶୃଙ୍ଖଳିତ ଭାବରେ ଯାଆନ୍ତେ। ଏହା ଏକ ଦୁଃଖର ବିଷୟ ଯେ ଶ୍ରୀମନ୍ଦିର 4ଟା ଗେଟ୍ ମଧ୍ୟ ନିର୍ମାଣ ହେଲା ପରେ ମଧ୍ୟ ଆଜିକି 4 ଦ୍ୱାର ବିଗତ ଦିନରୁ ବନ୍ଦ ହେଲାଣି, ପ୍ରାୟ 3-4 ବର୍ଷ ହେଲା ଆମେ ଦେଖୁଛୁ ବନ୍ଦ ହୋଇଯାଇଛି। ତ ଏଇଟା ବନ୍ଦ ହେବା କଥା ନୁହେଁ, 4ଟାକ ଦ୍ୱାର ଖୋଲିଦେଲା ଫଳରେ ମହାପ୍ରଭୁ ଦର୍ଶନ କରିବା ପାଇଁ ଲୋକ ସୋମଠ ଯାଇବେ ଆଉ ସୋମଠ ବି ଆସିପାରିବେ। ଲୋକଙ୍କୁ ରୋକିବାର କିଛି କାରଣ ନାହିଁ ଆଜ୍ଞା, ଲୋକଙ୍କୁ ରୋକିବାର କାରଣ ଏକମାତ୍ର ଏହା ଯେ ଶ୍ରୀମନ୍ଦିର ନୀତି ଆରମ୍ଭ ହେଲା ମାନେ ପ୍ରଶାସନ ସାଙ୍ଗେ ସାଙ୍ଗେ ଲୁହାବାଡ଼ ପକାଇ ଦେଉଛି। ଆପଣ ଆଜି ସ୍ପଷ୍ଟ କରନ୍ତୁ, ସେବାୟତ ମଧ୍ୟରେ କୌଣସି ବିବାଦ ଯୋଗୁଁ ନୀତି ବିଭ୍ରାଟ ହେଉନି ତ, ଭକ୍ତମାନେ ସଜା ଭୋଗୁନାହାନ୍ତି ତ? ନା ନା ନା, ସେବାୟତ କିଛି ଭୁଲ ନାହିଁ, ସେବାୟତ ବିବାଦ କିଛି ନାହିଁ, ସେବାୟତ ବିବାଦ ଯୋଉ ଥିଲା ତାହା ଆମର ଗତ ସିଂହଦ୍ୱାର 4 ଦ୍ୱାର ଫିଟା ଯାଉନାହିଁ, ଯୋଉଥିପାଇଁ ବର୍ତ୍ତମାନ ଗହଳି ବା କ୍ରାଉଡ୍ କଣ୍ଟ୍ରୋଲ ମଧ୍ୟ କରିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ଠାକୁରଙ୍କ ନୀତିରେ ବିଳମ୍ବ ଯୋଗୁଁ ଦର୍ଶନାର୍ଥୀଙ୍କ ମଧ୍ୟରେ ମଧ୍ୟ ବେଶ ଅସନ୍ତୋଷ ଦେଖିବାକୁ ମିଳୁଛି। ଧନ୍ୟବାଦ ଆଲୋକ ରତ୍ନ ପ୍ରତିନିଧି ଆଲୋକ ଆଶୁତୋଷ।